ଜଗନ୍ନାଥ ଗୁଡ଼ ମର୍ଣ୍ଣିଂ କେମିତି ସମସ୍ତେ ବହୁତ ଭଲ ଅଛି ଆଜି ସନ୍ଡେ ସନ୍ଡେ ମାନେ ତ ଫଣ୍ଡେ ଆଉ ସନ୍ଡେ ମାନେ କୁନମୁନ ବିରିୟାନୀ ଆଜି ବି କୁନମୁନ ବିରିୟାନୀ ହବ ଆଜି ଆମ ଘରକୁ ଜଣେ ସ୍ପେଶାଲ ଲୋକ ଆସିଛନ୍ତି ଦେଖେଇବି ସେ କିଏ ସେ ବହୁତ ନିଜର ମୋର ମାନେ ବହୁତ ବୟଲେଶ୍ୱର ମୋର ସେ ଜଣେ ଆଉ ମୋତେ ବହୁତ ଭଲ ପାଆନ୍ତି ମୁଁ ମୋର ଗୋଟେ ବଡ଼ ଗାଇଡ଼ଲାଇନ୍ କରି ଚଳେ ସେ ରାତିରେ ଆସିଛନ୍ତି ରାତିରେ ତାଙ୍କୁ ଦେଖିପାରିଲିନି ମୁଁ ରାତିରେ ଲେଟ୍ ଆସି ପହଞ୍ଚିଲେ ତାଙ୍କ ସାଙ୍ଗେ ଦେଖା ହେବା କଥା ହେବା ଦେଖି ଆପଣ ବି ଖୁସି ହେବେ ସେମିତି ଗୋଟେ ଲୋକ ସମସ୍ତଙ୍କୁ ଜଲ୍ଦି ସେ ଆପଣାୟ କରିପାରନ୍ତି ସମସ୍ତଙ୍କୁ କାରଣ ଯିବା ଚାହାଟା ଏବେ ହେଇଗଲାଣି ଚାହା ପିଇବା କଥା ହେବା ଆଉ ଆଜି ବ୍ରେକଫାଷ୍ଟରେ ଯେ ମାନୁ ଘରକୁ ମାନୁ ଡାକିଛି ପୁରା ଖାଲି କୁହୁଡ଼ି କୁହୁଡ଼ି ପୁରା ଖାଲି ଥଣ୍ଡା ଥଣ୍ଡା ବାହାର କରିଛି ବା କୁହୁଡ଼ି ପୁରା ଫଗ୍ ଭର୍ତ୍ତି ଖାଲି ଜମା ଖରା ଆସିନି ଟାଇମ୍ ଖାଲି 8 କିନ୍ତୁ ଖରା ପର୍ଯ୍ୟନ୍ତ ଆସିନାହିଁ ଏଇଠି ଚାହା ଆମର ରେଡ଼ି ପ୍ଲସ୍ ଏପଟେ କୁନମୁନର ଚାଉଳ କଢ଼ା ହେଇଛି ବିରିୟାନୀ ପାଇଁ ଇଏ ହଉଛନ୍ତି ଆମର ମତି ନିଜର ରଶ୍ମି ମ୍ୟାଡ଼ାମ୍ ଯିଏ କଟକରୁ ଆସିଛନ୍ତି ରାତିରେ ଆସିକି ପହଞ୍ଚିଲେ ମ୍ୟାଡ଼ାମ୍ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ଆମର ଅତି ନିଜର ରଶ୍ମି ମ୍ୟାଡ଼ାମ୍ କଟକ ରୁହନ୍ତି ଆମ ଅଫିସ୍ ସ୍କୁଲରେ ଥିଲୁ ରାତିରେ ଆସି ପହଞ୍ଚିଲେ ବହୁତ ଖୁସି ମୁଁ ବହୁତ ଖୁସି ବହୁତ ହେଲା ସିଏ ଏବେ ଆପଣ କଥା ହେବେ ମ୍ୟାଡ଼ାମ୍ କୁହନ୍ତୁ ଏତେ ବର୍ଷର ସମ୍ପର୍କ ହେଲାଣି କିନ୍ତୁ ସେ ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ଡାକୁଛି ନାନି ଡାକିପାରୁନି ସେମାନେ ମୁଁ ତାର ବଡ଼ ଭଉଣୀ କ'ଣ ସିଏ ମୋର ସାନ ଭଉଣୀ କ'ଣ ସିଏ ମୋର ସାଙ୍ଗ କ'ଣ ସେମାନେ ସବୁ ମାନେ ମୁଁ ଏବେ ଟିକେ ମୋର ଲିଜର୍ ପିରିୟଡ୍ ଥିଲା ମୁଁ ଟିକେ ଫାଙ୍କା ଥିଲି ମୁଁ କହିଲି କୁଆଡ଼େ ମାନେ ଯିବି ଟିକେ ମନଟା ଖୁସି କରିବା ପାଇଁ ତ ମୋତେ ମୋ ଝିଅ କହିଲା ମାମା ତୁ ଗୋଟିଏ ପ୍ଲେସ୍କୁ ଯିବୁ ଯେଉଁଠିକି ତୁ ପୁରା ଏକଦମ ଚିଲ୍ ହେଇକି ଆସିବୁ ସେଇଟା ହେଉଛି ଗୀତାଣ୍ଡି ଘର ବାଲେଶ୍ୱର ଆଉ ତୁ ସେଇଠିକି ଯା 5-7 ଦିନ ରହିକି ଖୁସି ମନରେ ପୁରା ଖୁସି କରିକି ଆସିବୁ ଆଉ ତ ଏଇଟା ମାନେ ମୁଁ ଆସିବାଠୁ ମୋର ମାନେ ସାନ ଭଉଣୀ କିନ୍ତୁ ଚର୍ଚ୍ଚା ହଉଛି ଯେମିତି ମୁଁ ମୋ ବାପ ଘରକୁ ଆସିଛି ମୋ ମା ଇଏ କଣ ଖାଇବୁ କଣ ନାଇଁ କଣ କରିବ ମ୍ୟାଡମ୍ କଣ କରିବେ ମ୍ୟାଡମ୍ ଉଠୁନି ମ୍ୟାଡମ୍ କେମିତି କଣ ମ୍ୟାଡମ୍ କଣ ଭଲ ଲାଗେ ବାସ୍ ମୋତେ ପୁରା କଣ ସେଟା ୟାକୁ କହନ୍ତି ସର ଭଲ ଚା ନାହିଁ ତ କଣ କହନ୍ତି ମଲେଇ ଚା ଆଉ ଚାହା ଅଭ୍ୟାସଟା ବି ସେ ହିଁ ମୋତେ କରିଛି ମୁଁ ଚାହା ପିଉନଥିଲି ପୁରା ଏମିତି ରାବିଡ଼ି ଚାହା ଦେଇକି ମୋତେ କିଛି ମ୍ୟାମ୍ ପିଅନ୍ତୁ ବହୁତ ବଢିଆ ଲାଗେ ତ ଆଜିର ମର୍ଣ୍ଣିଂଟା ଗୀତାଞ୍ଜଳି ଏକ୍ସପ୍ରେସ୍ କେ ନାମ ହୁଏ କଟକିଲା ବେଳେ ଗାଡି ଆଣିବାର ଅଛି କଟଟା ହେଇଛି କଟଟା ହେଇଛି ନା ରାତି 10 କଣ ରାତି 11 କଣ ମୁଁ ଖାଲି ମନେ ପକେଇବି ଗୀତା କଣ କରୁଛୁ କାହିଁକି ଏକା ଅଛୁ ଆସ ବସ ରାତି 11 ସ୍କୁଟି ଧରିଲା ପହଞ୍ଚିଗଲା ନାଇଟ୍ ସିଡିଏରୁ ମାନେ ମାଡାଙ୍କ ପାଖରେ ହେଇଥିଲା ନଗର ଦଗରପଡ଼ ଛକ ଥିଲା ସିଡିଏରୁ ପଳେଇଆସି ସିଡିଏରୁ ପଳେଇ ଆସେ ମୁଁ ଏକା ଥିଲା ବେଳେ ବହୁତ କ୍ଲୋଜ୍ ଥିଲା ଗୋଟେ ମୋର ଆଉ ଯୋଉ ଗୁରୁବାର ଥିଲା ମତେ ଗୁରୁବାର ଥିଲା ମତେ କଣ ହୁଏ ମ୍ୟାଡ଼ାମ୍ ଆମର ଗୁରୁବାର ଯୋଉ ହୁଏ ଆମର କଟକରେ ସ୍କୁଲରୁ ଫେରିକି କୁଆଡେ ଯାଉ ଛଅଟା ସିଝା ହଉ ଗୋଲମରିଚ ଲୁଣ ପକେଇକି ଆରାମରେ ଗପି ଗପି ଖାଉ ଆମର ବ୍ରେକଫାଷ୍ଟ ହୁଏ ବହୁତ ଲାଗେ ଅଣ୍ଡା ହେଲେ ବହୁତ ମିସ୍ କରୁ ଅଣ୍ଡା ହେଲେ ଆଉ ଯୋଉ ଗୁରୁବାର ହେଲେ ସୁନ୍ଦର ଭଉଣୀ ମତେ ଦେଇଛି ମାନେ ଭଉଣୀ କଣ କେବଳ ସିଏ ନୁହଁ ପୁରା ଫୁଲ ଫ୍ୟାମିଲି ମାନେ ତା ଝିଅର ବି ମୋ ମା ମାନେ ତାଙ୍କ ତା ବାପା ଘର ତା ଶାଶୁ ଘର ସମସ୍ତେ ମତେ ଏତେ ଭଲ ପାଇବା ଦିଅନ୍ତି ମାନେ କହିହବନି ମାନେ ଆଜିକାଲି ଆଜିକା କଳି ଯୁଗରେ ଭଲ ପାଇବାଟା ଗୋଟେ ଏମିତି ଗୋଟେ ମୂଲ୍ୟବାନ ଜିନିଷ ବହୁତ କମ ଲୋକଙ୍କ ପାଖରୁ ମିଳେ ମାନେ ଯୋଉଟା କି ଅନକଣ୍ଡିସନାଲ ଲଭ ମାନେ ସେଲ୍ଫଲେସ୍ ଲଭ ଯୋଉଟା ବି ମୁଁ ତାର ଏଇ ମାନେ ଗୀତାର ପରିବାରରୁ ମୁଁ ପାଇଛି ମାନେ ଗୀତା ଠୁ ପାଇଛି ଆଉ ପୁରା ଫୁଲ ଗୀତା ପରିବାର ଟେକିବାରେ କଣ ଅଛି କି ମତେ ଦବ ନା ଦମଣ୍ଡେ ଟେକିବାରେ କଣ ଅଛି କଣ ଅଛି ଲାଇଫ ମ୍ୟାଡମ୍ ଆଜି ଅଛି ଆଜି ଅଛି କାଲି କଣ ଅଛି ଜାଣିଛନ୍ତି ନା ଏଇ ହସ ଖୁସି ଦିନେ କଟେଇଲେ ଗଲା ଆଉ ନା କଣ ଏଇ ହସ ଖୁସି ଦିନେ କଟେଇଲେ ଗଲା ଆଉ ନା କଣ ଓମିକ୍ରନ କୋଭିଡ ଲେଖି ସମସ୍ତେ ନା ନା ଆସିବନି ବହୁତ ମୁଁ ଅଛନ୍ତି ବୁଝିଲେ ଅଛନ୍ତି ମୁଁ ପ୍ରାୟ ଟାଇମ୍ରେ ମାସ୍କ ପିନ୍ଧେନି ପ୍ରାୟ ଟାଇମ୍ରେ ମାସ୍କ ନା ଖାଲି ନଥାଏ
ମୋ ଜଣେ ଅଛି ଅତି କ୍ଲୋଜ୍ ଥିବ ଦେଖିଲେ ମାସ୍କ କାଇଁ ପିନ୍ଧିଲେ କହିଲେ ତମେ ମୁଁ ଜାଣିପାରୁନି କଣ ଚାଲିଛି ଏବେ ସିଚୁଏସନ୍ ମାନେ ଯାହା ହେଲେ ହବ ମୋ ଦିଟା ଗଲା ମାନେ ହଉଛି କରୋନା ଗଲା ମୁଁ ମାସ୍କ ୟୁଜ୍ କରିନି ଷ୍ଟଲ ଲାଗି ଉଡ଼େଇ ପଳାଇ ଧରିଲେ ଏବଂ ଧରାଇ ପଡ଼ିନି କାହିଁକି ମୁଁ କ୍ୟାମେରା ସାମ୍ନାରେ ମାସ୍କ ପିନ୍ଧିବେ ଆପଣମାନେ ପିନ୍ଧିବେ ଏମିତି ଚାଲିଛି ଆଉ ହଉଛି ଯୋଉ କଟକରେ ବହୁତ ମନେ ପଡ଼େ ବେଳେ ଏକା ଥିଲେ ମୋତେ ମନେ ପଡ଼େ କଟକରେ ଏମିତି କୋଉ ଦିନ ମୋତେ ମୁଁ ମାଙ୍କୁ ଫୋନ୍ କରୁନି ସିଏ ଫୋନ୍ କରନ୍ତି ଦୁଇ ଦିନ ପରେ ନିହାତି କଥା ଆମେ ହେଇଥିବୁ ନିହାତି କାଲି ସକାଳ କଥା ହେଲୁ ଫୋନ୍ରେ ମ୍ୟାଡ଼ାମ୍ କେମିତି ଅଛନ୍ତି କ'ଣ କହୁଛନ୍ତି ନା ଗୀତା କ'ଣ କରିବି ଯିବି ବୋଲି ଆସୁନାହାନ୍ତି ରାତିରେ ଆସି ହାଜର ମାନେ ଗୋଟେ ଆଶ୍ଚର୍ଯ୍ୟ ଗୋଟେ ଜାଣୁ ଭଲ ପାଇଥାଏ ଆଉ ଯିବା ମାମୁଁ ଯିବା ବ୍ରେକଫାଷ୍ଟ ପାଇଁ ଆସିଲେ କୁନ୍ଦୁନ ବିରିୟାନୀ ଖାଇବା ଆଜି ପାଗଟା ବି କରିଛି ଗୋଟେ କେମିତି ପାଗ କରିଛି ଭଲ ଖରାପ କରିନି ଭଲ ପାଗ କରିନି ଆଉ କୁଆଡ଼େ ଯିବା ବୁଲିବା ଟିକେ ଆସୁଛନ୍ତି ମ୍ୟାଡ଼ାମ୍ ବହୁତ ଦିନ ପରେ ଆସୁଛନ୍ତି ତାଙ୍କୁ ବୁଲେଇ ଗଲେ କି ଯିବା ଏବେ ମାମୁଁ ଚାଲୁ ଯିବା ଦେଖେ କଣ ବନେଇଛି ବ୍ରେକଫାଷ୍ଟ ବିସ୍କିଟ୍ ଖାଇଲୁନି ତମେ ସିଏ ଭୁବନେଶ୍ୱର ଝିଅ କଟକରେ ବାହା ହେଇଛନ୍ତି ଚାଲିଛି ଏମିତି ଆଉ ଚାଲିଛ କଣ କରୁଛ ଚାଲିଲୁ ମାନୁର ଘରକୁ କୁନ୍ମୁନ୍ ତାର ଆଗେ ପଳେଇଛି ଆମେ ପଛରେ ଚାଲିଲୁ ଇଏ ଯିବାର ନାହିଁ କାମ ଅଛି ସ୍କୁଲ କାମ କ'ଣ ଅଛି ତ ଆମେ ଯେଉଁ ଚାଲୁ ସ୍କୁଟିରେ କୁନ୍ମୁନ୍ ଯାଇଛି ଆଗେ ଚାଲିଚାଲି ପଳେଇଛି ଯିବା ଯିବା ଆମ ବାଲେଶ୍ୱର ଆଜି ପାଗ ଦେଖନ୍ତି କରିଛି ଦିନ ନଅଟା ବାଜିଲାଣି ପାଗଟା ଏମିତି ହେଇଛି ନା ମ୍ୟାଡ଼ାମ୍ ନା କ'ଣ କହୁଛ ବହୁତ ଥଣ୍ଡା ପାଗ ମାନେ ଭାବିବ ସକାଳ 5:00 ହେଇଛି ବଡ଼ ପାଗ କରନି ଗୁଡ୍ ମର୍ନିଂ ଆଇନା ଗୁଡ୍ ମର୍ନିଂ ହାଉ ଆର୍ ୟୁ ଆଇ ଏମ୍ ଫାଇନ୍ ଏ ଗୁଡ୍ ମର୍ନିଂ ଗୁଡ୍ ମର୍ନିଂ ୱେଲକମ୍ ଟୁ ଆୱର୍ ହୋମ୍ ଆଉ ଏବେ ଆମେ ବ୍ରେକଫାଷ୍ଟ କରିବାକୁ ଯାଉଛେ ଶିବି କ'ଣ କଲୁ ଶୁଖିଗଲୁ ଆଇ କିଛି ଶୁଖିନୁ କେହି ଶୁଖିନୁ ସବୁ ବାପା ଜୟ ଜଗନ୍ନାଥ ବାପା ଜୟ ଜଗନ୍ନାଥ ବାପା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମମି ଜୟ ଜଗନ୍ନାଥ ଇଆଡ଼େ ଅନାନ୍ତୁ ହଁ ଜୋରରେ ହେଇଲ ବାବା ତାଙ୍କ ନାଚ ମୋ ଭଉଣୀ ଆଜି ସକାଳୁ ସକାଳୁ ଲ ବାବା ଲୁ ଦେଖିବା ଘୁଗୁନି କରିଛି ଏଠି ବରା ଇଏ କଣ କହୁଛ ଜାଣୁ କଣ କହିବୁ କଣ ହେଇଛି ଭଲ ହେଇଛି ତରକାରୀ କଣ ହେଇଛି ତୁ ଆସିଲୁ ଲେଖା ଦେଲୁ ଶିବୁଲୁ ଟେଷ୍ଟ ହେଲା ମାନୁ କଣ ହେଲ୍ପ କରିବି ଦେଖ ଦେଉନୁ ଛାଡ଼ ଛାଡ଼ ଉଠୁ ଆଜି ଲଞ୍ଚଟା ଆଜି ଲଞ୍ଚଟା ଆମ ଘରେ ଅବସ୍ଥା ଦେଖିଲି ଟିକେ ତୁ ଓଡ଼ିଶା ଆସିବି ନ ଖାଇବୁ ତାଙ୍କ କେମିତି ହବ ବଢିଆ ବଢିଆ କରୁଛୁ ମାନୁଲୁ ବିରିରେ ନା ଚାଉଳରେ ଓନ୍ଲି ବିରି ବିରି ଏଥିରେ କଣ ପକେଇଛ ବିରି ଆଉ କଣ ପକେଇଛ ବିରି ପଡିଛି ଆଉ ତମର ଧନିଆ ପତ୍ର ପଡିଛି ପିଆଜ ପଡିଛି ସାମାନ୍ୟ ଆଉ ସ୍ୱାଦ ଅନୁସାରେ ଲୁଣ ପଡିଛି ସୋଡା ସୋଡା ମୁଁ ପକାଏନି ମୁଁ ଜାଣିଛି ରାନୀର ଗ୍ୟାସ ପ୍ରୋବ୍ଲେମ ତ ମୁଁ ସୋଡା ପକାଏନି ମୁଁ ୟୁଜ କରେନି ସୋଡା ଆକ୍ଚୁଆଲି ଆଉ କରି ଲିପ୍ସ ଆଚ୍ଛା ଲଙ୍କା ବହୁତ ଆଚ୍ଛା ଆଚ୍ଛା ଆଉ ଅଦା ମ୍ୟାଡାମ ଖାଇ କେମିତି ଲାଗୁଛି ବରାଟା କୁନି କୁନି ବରା ହେଇଛି ନା ସେ ଫେଣେଇଛି ବୋଧେ କଣ ବୋଧେ ଆଉ ନା ସେଥିରେ ଟିକେ ସୁଜି କି ଚାଉଳ ଗୁଣ୍ଡ ପଡେ ବୋଧେ ସେ କିଛି ପକେଇ ବରାରେ କରିଛି ଆଉ ବହୁତ ବହୁତ ସଫ୍ଟ ହେଇଛି ବଢିଆ ଲାଗୁଛି ବଢିଆ ହେଇଛି ନା ପୁରା ପୁରା କ୍ରିସ୍ପି ହେଇଛି
ଚାଟ ପାଇଁ ପିଆଜ ଧନିଆ ପତ୍ର ଜଲ୍ଦି ଖାଇଦେ ନା ସବୁ ଖାଇଦେବେ ନାଇଁ ପାଟୁ ଲାଳ ଭରା ଜଲ୍ଦି ଖାଇଦେବ କଣ କେପେ ଚୁନ କଣ ଲ ବରା ପରେ କଫି କଫି ବି ଚିଏସ୍ ତମର ସରିଲା ଆମର ବରା ଆଉ ତରକାରୀ ଖିଆ ଏବେ ଚାଲିଲୁ ଆମେ ଆମ ଘରକୁ ଖାଇବା ପାଇଁ ବିରିୟାନୀ ଗୋଟେ ଭଲ ଜିନିଷ ହେଲା ମାନୁଟା ପାଖରେ ଏଇଠି ମାନେ ଚାଲିକି ଯାଇକି ଆସି ହଉଛି ଏଇ ଚାଲିଛି ମୋ ହିରୋଇନ୍ ଭଉଣୀ ମ୍ୟାଡ଼ାମ୍ ଆପଣ ଖୁସି ନା ଖୁସି ନେଇନି କୁହନ୍ତୁ ଖୁସି କୁନ ପାଖକୁ ଯିଏ ଆସିବ ଖୁସିରେ ଖୁସି ହେଲା ଦୁଃଖ ଜିନିଷ ନାହିଁ ସୁଦୂର କଟକରୁ ସୁଦୂର ବାଲେଶ୍ୱର ଧାଇଁକି ଆସ ନା ସୁଦୂର କଟକ ଧାଇଁକି ଆଇଛନ୍ତି ମ୍ୟାଡ଼ାମ୍ ଆମର ଏନ୍ଜୟ କରିବା ପାଇଁ ମୋ ଭଉଣୀ ମନଟା ଦୁଃଖ ଦେଖାଯାଉ ଟିକେ ଖାଲି କାହିଁ ଦୁଃଖ କରୁଛୁ ରେ ମୋ ଛୁଆ କଣ ତମେ ଏଠି କଲ କରିଥିଲା ବାଟରେ ଦେଖାହେଲେ ଆମ ଜଗନ୍ନାଥ ବାବୁ ଆଉ ଆମର କୁଆଡେ ପହଞ୍ଚି ଗଲେ ଆମ ଘର ଖାଇକି ଚାଲି ହଉନି ମୋ ଧନ କାମ ଲାଗିଛି ଦେଖିଛୁ ମୋ ଧନ କହିବୁ ଦେଖିବା ଦେଖିବା ମାତନ ଦେଖିଗଲ ଦେଖିଗଲ ହେ ଚାଲିଛି ମୋ ଝିଅର ବିରିୟାନୀ ଏଇଠି ଭାଜୁଛି ଆଳୁ ଏଇଠି ତା ରଖିଛି ଗୋଳେଇ ଇସ୍ କି ସେକ୍ସି କଲର୍ ନା ମାନୁ ଏଇଟା କଣ ଏଇଟା ହଉଛି ଚାଉଳ ମାତନୁ ମୁଁ କିଛି ହାଲୁ କହିବି କି ତୁ ଆମେ ଏତେ ରଙ୍ଗୁଇ ଆସୁ କଣ ଶାଳୀ ଆସିବୁ ନା ମ୍ୟାଡ଼ାମ୍ ଆସିଲୁ କାହା ପାଇଁ ଏତେ ଫେସନ ଆସିଛି ତୁମେ ଆଜି ଫେସନ ଆଜି ପ୍ରୋଗ୍ରାମ ଅଛି ଭଜନ ପ୍ରୋଗ୍ରାମ ଓ ମୁଁ ଆଜି ତ ଶାଳୀ ଆଇଛି ଆମର ଏବେ ଚିକେନ୍ ଆମ ବିରିୟାନୀ ରେଡ୍ଡି ହେଲା ଏବେ ରେଡ୍ଡି ବିରିୟାନୀ କୁନମୁନ୍ ବିରିୟାନୀ ଚିଣ୍ଟୁ ଆଉ କୁନମୁନ୍ ବିରିୟାନୀ ଏଟା ଫାଷ୍ଟ ଡୁଗୁଲା ଆସିବା ଖାଇବେ ଡୁଗୁଲା ଖାଇଦେ ଜଲ୍ଦି ଜଲ୍ଦି ତୋ ଭୋକ ନ ନା ଖାଇ ଦେଖିଲୁ ଲାଗିଛି ହେଇଛି ବଢେଇ କହିଲୁ ଯାହା ଅଥର କଣ କେତେ କମିଥିବ ଲୁଣ ଲଙ୍କା ରାଗ ସଲ୍ଟ ରଶ୍ମି ମ୍ୟାଡ଼ାମ୍ କହିବେ ସେ ଖାଉ ନା ଖାଆନ୍ତିନି ଚିକେନ୍ ଆଜି ସେ ଆମର ଖାଉଛନ୍ତି ତାଙ୍କ ପାଇଁ ଖାଇଛନ୍ତି ହେଇଛି ବିରିୟାନୀ ତାଙ୍କ ପାଇଁ ସ୍ପେଶାଲ ହଁ ଆମ ବାଲେଶ୍ୱରରେ ବହୁତ ଜୋରରେ ବର୍ଷା ହଉଛି ଆମେ ବିରିୟାନୀ ଖାଉଛୁ ଆମ ବାଲେଶ୍ୱର ଆଜ୍ଞା ଆମ ବାଲେଶ୍ୱରରେ ବର୍ଷା ହଉଛି ଆମେ ବିରିୟାନୀ ଖାଉଛୁ ପ୍ଲସ୍ ବର୍ଷା
আসো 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 কোন আম পাই আনছো কেক কোন মুন নথলা একা তা সাঙ্গরা বর্থডে থিলা তা বর্থডে হ্যাঁ হেছিলা লো সত্তর লো মু এই কাটক কোন সর এতে হোটেল রেখাইছি রিয়েলি স্পাইসি জমা হয়নি রাগ গোটে হয়ে না টিকে ছোট ছুয়া খাইবা ঠিক আছে তো বর্থডে বর্থডে ভালো না ভালো নাই কো জবরদস্ত মতো প্রার্থনা কইলা কইলা ভাল হইছিল মুলো তা শিখিও মু কইল মু এউডা এত তার এত পেসেন্স কোটু আসিলা হাউ ইজ দ্য বিরিয়ানি গিভ মি দ্য অনেস্ট মাউসি কইল না অনেস্ট ফিডব্যাক মত দাও অনেস্ট ফিডব্যাক ওয়াজ দ্য বিরিয়ানি ওয়াজ অসম বাট অনলি ওয়ান ডেফিসিয়েন্সি ওয়াজ দ্য লিটল সল্ট সল্ট টিকে কম থিলা বাকি সবু পারফেক্ট মানে মু কইছিলি সল্ট কম হবো বলি ইয়ামি কেক তো ফ্রেন্ডস আগেন ওয়েলকম টু গীতাঞ্জলি এক্সপ্রেস আমি আজ বহু এনজয় কলে নানি ঘরে সকাল টু খিয়া চলছি বরা গুগুনি তাপরে পুনি বিরিয়ানি তাপরে তাপরে খিয়া চলছি খাই খাই পেট পুরা হয়ে গলা ঢোল আউ নানি গীতাঞ্জলি যে গীতাঞ্জলি এক্সপ্রেস সি তা এক্সপ্রেস স্পিড রে সি তা অলগা কামরে বিজি তো আমি এবার বাহারু আমার ঘরকু তো এই ভিডিও টিকে এইটি এন্ড করছো বিরিয়ানি কেমতি হইলা কই দে বড়িয়া হইলো অসম হইলো মানে বেস্ট হইলো কি বলেছিলা পুনে রইকি আমি যে বিরিয়ানি কু মিস করলে রিয়েলি মু ভাবিলি কোন এমিতি বিরিয়ানি অছে যে এতে সমস্ত কৌছেন অসম বিরিয়ানি ইট ওয়াজ রিয়েলি ইট ওয়াজ অসম তো আমি তো খাইলে বহুত বড়িয়া সে এনজয় কলে তো এবে টিকে চা পি দেইকি আমি পলাইবু আম ঘরকু আম ঘরু কেন মোর বহুত পাঠ বি অছি যদি ভিডিও টিকু ভাল লাগিলা তাহলে লাইক শেয়ার আর সাবস্ক্রাইব করন্তু বাবাই আই রিকোয়েস্ট 1 মিনিট চাটা পি দেইকি যিবা ইলাইচি তো আমি এটা পি দেখি ফটাফট বাহারলু বাহার বাই বাই।